ବନ୍ୟା ଛାଡ଼ି ଯାଇଛି କିନ୍ତୁ ଦେଇଯାଇଛି ଅନେକ ଦୁଃଖ ଏବଂ ଦୁର୍ଦ୍ଦଶା। ମହାନଦୀ ଜଳସ୍ତର ହ୍ରାସ ହୋଇଛି କିନ୍ତୁ ଏବେ ବି ବାଙ୍କିର ଯେଉଁ ତଳିଆ ଅଞ୍ଚଳ ରହିଛି ଏବେ ବି ଚାଷୀର ସୁନାର ଫସଲରେ ପାଣି ମାଡ଼ି ରହିଛି। ତାର ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ବାଙ୍କି କୁଷ୍ପଙ୍ଗୀ ପଞ୍ଚାୟତରେ ଅଛୁ ବା ଏଠି ପନିପରିବା ଏଇଠାରୁ ହିଁ ଓଡ଼ିଶା ବଜାରକୁ ଯାଇଥାଏ, ଯେଉଁଠି ପ୍ରତ୍ୟେକ ପନିପରିବା ପ୍ରତ୍ୟେକ ଋତୁର ଯେଉଁ ପନିପରିବା ହୋଇଥାଏ ତାହା ଏଠି ଅମଳ ହୋଇଥାଏ ଏବଂ ଓଡ଼ିଶା ବଜାରକୁ ଯାଇଥାଏ। ଓଡ଼ିଶାର ବଡ଼ ବଡ଼ ସହରକୁ, ଯେମିତି ଆପଣ କଟକ ଭୁବନେଶ୍ୱର କଥା କୁହନ୍ତୁ, ବଡ଼ ବଜାରକୁ ଲୋକଙ୍କୁ ପାଖରେ ପହଞ୍ଚିଥାଏ। ଏବଂ ଆଜି ଯେତେବେଳେ ଏ ବନ୍ୟା ଛାଡ଼ି ଯାଇଛି କିନ୍ତୁ ଏବେ ବି ଦେଖିପାରୁଥିବେ ବିଲରେ ପାଣି ମାଡ଼ି ରହିଛି, ଦେଖି ଚାଷୀ ଆଜି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି ଏବଂ ଚାଷୀର ଯଦି କହିବା ସମ୍ପୂର୍ଣ୍ଣ ଅଣ୍ଟା ଭାଙ୍ଗି ଯାଇଛି। ପୁଣି କେମିତି ଛିଡ଼ା ହେବ, ପୁଣି ଫସଲକୁ ସେ ଲଗାଇବ, ତାକୁ ନେଇ ବି ଚିନ୍ତା ରହିଛି। ତେବେ ଆମେ ସେଇ ଚାଷୀଙ୍କ ପାଖରେ ରହିଛୁ ଗ୍ରାଉଣ୍ଡରେ, ତ ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କ'ଣ ଲଗାଇଥିଲେ, ପାଣି କେତେ ଦିନ ରହିଲା, କେମିତି କ'ଣ ହେଲା? ଆଜ୍ଞା, ପାଣି ତ 4 ଦିନ ହେଲା ରହିଲାଣି, ଆମର ଲାଗିଛି, କାଙ୍କଡ଼ ଲାଗିଛି, କାଙ୍କଡ଼ ଲାଗିଛି, ପୋଟଳ ଲାଗିଛି, ଛଚିନ୍ଦ୍ରା ଲାଗିଛି, ଧାନ ବି ହେଇଛି, ସବୁ ନଷ୍ଟ ହୋଇଯାଇଛି। ଏଣୁ ସରକାର ସାହାଯ୍ୟ ଯଦି ଟିକେ ମିଳିବ ଚାଷ କରିବା ପାଇଁ, ଆମେ ସୁବିଧା ପାଇବୁ। ଆଜ୍ଞା, ଲାଗିଛି, ସବୁ ତ ବିଲରେ ଲାଗିଛି। ଆଉ କେତେ ପଇସା କ'ଣ ଖର୍ଚ୍ଚ କରିଥିଲେ? ଖର୍ଚ୍ଚ ତ ହେଉଛି, ହିସାବ କ'ଣ ଖର୍ଚ୍ଚ ହେଇପାରୁଛି? ପାଣିରେ ଗଲା, ଯଦି କିଛି ସାହାଯ୍ୟ ମିଳିବ ଆଉ ଥରେ ପୁଣି ଚାଷ ହେବ ଆଉ କହିବି। ଆପଣଙ୍କ ରୋଷ ଆମେ ଦେଖିପାରୁଥିଲୁ, ରାଗୁଥିଲେ, କ୍ରୋଧ। ଆଜ୍ଞା, ଗଲା ବର୍ଷ 22 ମସିହାରେ ବନ୍ୟା ହେଲା, ଆମର ପରିବାଠୁ ଧାନଠୁ ସମ୍ପୂର୍ଣ୍ଣ ଗଲା, କୁଷ୍ପଙ୍ଗୀ ଆମ ଘର ଗଲା ସବୁ। ଗୋଟେ ନାଲି ପଇସା ଆମେ ସବସିଡ଼ି ପାଇଲେ, ବ୍ୟାଙ୍କ ସବସିଡ଼ି କରିଥିଲୁ, ଆଉ କ'ଣ ଆମେ ପାଇବୁ? ଏବେ କେତେ କ'ଣ କରିଥିଲୁ? ଏବେ ଧାନ ବୁଣା ହୋଇଥିଲା, ସବୁ ଦାଳ ଯେଉଁ ଥିଲା ତାକୁ ହେଲେ ବିହୁଡ଼ା ହୋଇଥିଲା, ବିହୁଡ଼ା ଥିଲା, ପରିବା ଚାଷ ହୋଇଛି 20-22 ଗୁଣ୍ଡ ମୋର ପରିବା, ପୋଟଳ, କାଙ୍କଡ଼, ଛଚିନ୍ଦ୍ରା, ବୋଦି, କଖାରୁ 5 ଗୁଣ୍ଡ ଲାଗିଥିଲା, ଏମିତି ସବୁ ଚାଷ ହୋଇଛି, ନଷ୍ଟ ହୋଇଛି। ଆଉ କ'ଣ କରିବୁ? ଯାହା ହେଇଛି ତ ପୁଣି ଆସିବ, ବୁଡ଼ିଯିବ, ଆଉ କ'ଣ, ଆଉ ଚଳିବୁ ଆମେ କେମିତି? କେତେ ପଇସା କ'ଣ ଖର୍ଚ୍ଚ କରିଥିଲେ? ପଇସା ଯାହା ଖର୍ଚ୍ଚ ହେଇଛି କିଛି ମିଳିନି, ମୁଁ ଟଙ୍କା 40,000 ଖର୍ଚ୍ଚ କରିଥିଲି, ମୁଁ ନିଜେ ଖଟିପାରିନି, ମୂଲିଆ ଲଗାଇ କରୁଛି ଖାଲି ରୋଗଣା ଲୋକ, ପିଲା କେହି ଆସିପାରି ନାହିଁ, ଆଉ ତ ମୂଲ ଉଠିପାରିବନି, ଆଉ କରିବୁ କେମିତି, ଚଳିବୁ କେମିତି ଆମେ? ଆଉ କ'ଣ ହେବ? ପାଣି ତ ହୀରାକୁଦ ପୁଣି ଛାଡ଼ିଲେଣି, ପୁଣି ବୁଡ଼ିଯିବ, ଆଉ ଏଗୁଡ଼ା କ'ଣ ହେବ? ଏରେ ହାଇବ୍ରିଡ଼ ଧାନ ପଳେଇବ, ଭସ୍କିନି ଆଜ୍ଞା, 4 ଦିନ ବୁଲିଲେ ଇଏ ରହିବନି, ଇଏ ନିମା ବନ୍ୟା ଅଞ୍ଚଳ ଆଜ୍ଞା। ପ୍ରତ୍ୟେକ ବର୍ଷ ଆପଣଙ୍କୁ କିଛି ସହାୟତା ମିଳୁଛି? ଏଇଥିପାରା କିଛି ମିଳିଲାନି ଏ ବର୍ଷ, ଗଲା ବର୍ଷର 22 ମସିହାରେ ଯେଉଁ ବନ୍ୟା ହେଲା, ଗୋଟେ ନାଲି ପଇସା ଆମେ ପାଇଲିନି ଆଜ୍ଞା। ମୁଁ ଗୋଟେ ଚାଷୀ ଆଜ୍ଞା, ମୁଁ କାଳିଆ ଯୋଜନା ପାଉନି କି ମୁଦି ପଇସା ପାଉନି, କିଛି ପାଉନି, ମୁଁ ଗୋଟେ ଚାଷୀ, ମୁଁ 1 ନମ୍ବର ଚାଷୀ ନୁହଁ, ମଧ୍ୟମ କିସମର ଚାଷୀ, ମୁଁ କିଛି ଆଜ୍ଞା ପାଇନି। କାଳିଆ ଯୋଜନା ଜମା 5,000 ପାଇଥିଲୁ ସୋସାଇଟି ମାଧ୍ୟମରେ ଗୋଟିଏ ଥର, ଆଉ ପାଇବାର ନାହିଁ କିଛି ନାହିଁ, କ'ଣ କେମିତି କାଟିଦେଲି କ'ଣ? ସରକାରୀ ବାବୁମାନେ ଯେଉଁ କୃଷି ବିଭାଗ ଆସୁନି, ଟିକେ ଉଦ୍ୟାନ ବିଭାଗ ଆସୁନାହାନ୍ତି? କିଏ କୋଚିତି କୋଚିତି ଜଣେ ଠିକ ହେଶଳା କରୁନାହାନ୍ତି କିଛି। ଆମେ ତ ଯେଉଁ ସେଟଲାନ୍ସ ଗୋଟା କରିଥିଲା କମ୍ପାନୀ 3 ବର୍ଷ, ଆମେ ଯିଏ ଚାଷୀ ଆମେ ପାଇଲିନି ପଇସା, ଯେ ଅଣଚାଷୀ ସିଏ ମୋ ବିଲରେ ଫଟୋ ଉଠେଇନି, ସିଏ ପଇସା ନେଇ ଚାଲିଗଲେ। ଏ ଶଳା ମହାରଣା ଗୋଟା ଅଛି ବାଙ୍କିରେ, ଶଳା ଧରାଧରି କରିକି ଖାଇ ଶଳା ଚାଲିଗଲା। ହେଲେ ଚାଷୀ ଭାଇଙ୍କର କ୍ଷୋଭ ଏବଂ ଯେଉଁ ଦୁଃଖ ସେ ଆମ କ୍ୟାମେରା ସମ୍ମୁଖରେ ପରିପ୍ରକାଶ କରୁଥିଲେ, ଏ ବନ୍ୟା ଏ ଆଜିର ନୁହେଁ, ପ୍ରତ୍ୟେକ ବର୍ଷ ବନ୍ୟା ଆସେ ଏବଂ ଚାଷୀର ସୁନାର ଫସଲ ନଷ୍ଟ କରେ। ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ଏଠି ଯେଉଁ ସରକାରୀ ବାବୁମାନେ ଅଛନ୍ତି, କୃଷି ବିଭାଗ କଥା କୁହନ୍ତୁ ବା ଉଦ୍ୟାନ ବିଭାଗ କଥା କୁହନ୍ତୁ, ଅଧିକାରୀମାନେ ଅଞ୍ଚଳକୁ ଆସୁନାହାନ୍ତି, ଗୋଟେ ବାର ଅଭିଯୋଗ ଆଣୁଛନ୍ତି, କେବେଠି ତାଙ୍କର ପାଦ ପଡ଼ୁଛି ଏବଂ ଚାଷୀଙ୍କୁ ତାଙ୍କର ହକ୍ ମିଳୁଛି? ତାଙ୍କର ଯେଉଁ ପଚି ସଢ଼ି ଯାଇଥିବା ଏଇ ଯେଉଁ ହଜାର ହଜାର ହେକ୍ଟର ଯେଉଁ ଚାଷ ଜମିର ଯେଉଁ ସୁନାର ଫସଲର ଆକଳନ ସଠିକ କରି ତାଙ୍କୁ କ୍ଷତିପୂରଣ ପହଞ୍ଚନ୍ତି ନା ନାହିଁ, ତାହାକୁ ଅପେକ୍ଷା। କଟକ ଜିଲ୍ଲା ବାଙ୍କି କୁଷ୍ପଙ୍ଗୀ ପଞ୍ଚାୟତରୁ କାରୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।